ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟି ଦେଖୁଥିବୁ। ଏଥିରେ ମୁଖ୍ୟ ହିରୋଇନ୍ ଭାବରେ ଅଭିନୟ କରୁଥିବା ଇତିଙ୍କୁ ବା ନୀଲାକ୍ଷୀ ପାତ୍ରଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଏବେ ଇତିଙ୍କ ରିଏଲ୍ ଲାଇଫ୍ରେ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖ ଖବର। ଏହା ଜାଣିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭାଙ୍ଗି ପଡ଼ିବେ ଆଉ ଦୁଃଖ ଅନୁଭବ କରିବେ। ଏହି ଦୁଃଖ ଖବରଟି କ'ଣ, ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ଜଣାଇବୁ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଇତି ଦେଇଥିବା ଏହି ମେସେଜଟି କ'ଣ? ଏବେ ଅଭିନେତ୍ରୀ ଇତି ପୁରାପୁରି ଭାବରେ ଅସୁସ୍ଥ ଅଛନ୍ତି ଆଉ ସୁଟିଂ ସେଟ୍କୁ ଆସିପାରୁନାହାନ୍ତି। ଏମିତିକି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଶକ୍ତି ନାହିଁ, କାହିଁକି ନା ସେ ତାଙ୍କ ଦେହ ପୁରା ଅସୁସ୍ଥ ଅଛି। ଏକଥା ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ଗତକାଲି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଭିନେତ୍ରୀ ଇତିଙ୍କର ଏବେ ଦେହ ଅସୁସ୍ଥ ଅଛି, ସେ ସୁଟିଂ ସେଟ୍କୁ ଯାଇପାରିବେ ନାହିଁ। ଏବେ ତାଙ୍କର ସୋସିଆଲ ମିଡ଼ିଆର ସବୁ ଆକାଉଣ୍ଟମାନଙ୍କୁ ସେ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କର ଶକ୍ତି ନାହିଁ। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନୀଲାକ୍ଷୀ ପାତ୍ରଙ୍କ ଭଉଣୀ ସିପ୍ରା ଏବେ ହ୍ୟାଣ୍ଡେଲ୍ କରୁଛନ୍ତି। ଏହି ଖବର ଜାଣିବା ପରେ ସମସ୍ତ ଦୁଃଖ ଅନୁଭବ କରୁଛନ୍ତି। ଖୁବ୍ ଶୀଘ୍ର ଇତିଙ୍କ ଦେହ ଭଲ ହେଇଯାଉ ଏବଂ ସେ ଆମକୁ ଆସିକି ସେମିତି ଏଣ୍ଟରଟେନ୍ କରୁଥାନ୍ତୁ। ତେବେ ଆପଣମାନେ ଇତିଶ୍ରୀଙ୍କ ଦେହ ସୁସ୍ଥ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ଆମ ସିନ୍ଦୁରର ଅଧିକାର ସିରିଏଲଟି ପ୍ରତ୍ୟେକ ଦିନ ଦେଖୁଥାନ୍ତୁ। ଧନ୍ୟବାଦ।